ନମସ୍କାର। ଆମର ଦୈନନ୍ଦିନ ଜୀବନରେ ଆମେ ଏମିତି ଅନେକ ଛୋଟ ଛୋଟ ପରମ୍ପରା ପାଳନ କରୁ, କିନ୍ତୁ ତା ପଛର କାହାଣୀ ହୁଏତ ଜାଣିନଥାଉ। ଆଜି ଆମେ ଏମିତି ହିଁ ଏକ ହିନ୍ଦୁ ପରମ୍ପରା ପଛରେ ଥିବା ଏକ ଗଭୀର କାହାଣୀ ବିଷୟରେ ଜାଣିବା। କଥାଟା ଶୁଣିବାକୁ ଅବିଶ୍ୱାସନୀୟ ଲାଗୁଥାଇପାରେ, କିନ୍ତୁ ଆସନ୍ତୁ ସିଧା ସେଇ ପୌରାଣିକ କାହାଣୀ ଭିତରକୁ ଯିବା, ଯାହାକୁ ନିଜେ ଭଗବାନ କୃଷ୍ଣ କହିଥିଲେ ଆଉ ଯେଉଁଥିରେ ଏହି ପ୍ରଶ୍ନର ଉତ୍ତର ଲୁଚି ରହିଛି। ତେବେ ଏ କାହାଣୀର ଆରମ୍ଭ ହୁଏ ରାଣୀ ସତ୍ୟଭାମାଙ୍କର ଗୋଟେ ବହୁତ ସରଳ ପ୍ରଶ୍ନରୁ। ସେ ଭଗବାନ କୃଷ୍ଣଙ୍କୁ ତୁଳସୀ ଗଛର ମହତ୍ତ୍ୱ ବିଷୟରେ ପଚାରିଥିଲେ। ଏହାର ଉତ୍ତରରେ କୃଷ୍ଣ ବୁଝେଇ କହୁଛନ୍ତି ଯେ ତୁଳସୀ କୌଣସି ସାଧାରଣ ଗଛ ନୁହେଁ। ଏହା ସବୁ ଗଛଲତା ଭିତରେ ସବୁଠୁ ପବିତ୍ର। ଆଉ ଏହାର ପ୍ରକୃତ ଶକ୍ତି କ'ଣ, ତାହା ବୁଝାଇବା ପାଇଁ ସେ ଗୋଟିଏ କାହାଣୀ କହିବା ଆରମ୍ଭ କଲେ। ସେ ଶ୍ୟାମ ନାମକ ଜଣେ ଧନୀ ବଣିକର କାହାଣୀ କହିଲେ। ବଣିକ ଜଣକ ଖୁବ୍ ଧନୀ ଥିଲେ, କିନ୍ତୁ ନିଃସନ୍ତାନ ଥିଲେ। ଆଉ ତାଙ୍କ ଭାଗ୍ୟ ବହୁତ ଆଗରୁ, ମାନେ ତାଙ୍କ ପୂର୍ବଜନ୍ମରୁ ହିଁ ଲେଖା ସରିଥିଲା। କେତେ ଆଶ୍ଚର୍ଯ୍ୟର କଥା ନୁହେଁ କି? ଗୋଟିଏ ଜନ୍ମରେ କରିଥିବା ଗୋଟିଏ ନିର୍ଦ୍ଦୟ କାମର ଫଳ ତାଙ୍କୁ ପରଜନ୍ମରେ ଭୋଗିବାକୁ ପଡୁଥିଲା। ସେଥିପାଇଁ ତାଙ୍କ ପାଖରେ ସବୁ ଥାଇ ବି ସେ ଦୁଃଖୀ ଥିଲେ। ଏତେ ଦୁଃଖଦ ସର୍ତ୍ତ ସତ୍ତ୍ୱେ ବାଣିକ ଜଣକ ଏହାକୁ ମାନିନେଲେ, କାରଣ ନିଜ ବଂଶକୁ ଆଗକୁ ବଢ଼ାଇବାର ଆଶା ତାଙ୍କ ପାଇଁ ସେତେବେଳେ ସବୁଠୁ ବଡ଼ ଥିଲା। ପୁଅଟି ଜନ୍ମ ହେଲା ଆଉ ଧୀରେ ଧୀରେ ବଡ଼ ବି ହେଲା, କିନ୍ତୁ ସେହି ଭବିଷ୍ୟବାଣୀର କଳା ବାଦଲ ସବୁବେଳେ ପରିବାର ଉପରେ ଘୋଡ଼େଇ ହୋଇ ରହିଥାଏ। ହେଲେ ଯେତେବେଳେ ପୁଅର 18ତମ ଜନ୍ମଦିନ ପାଖେଇ ଆସିଲା, ତାର ବାପା ମା ଆଉ ନିଜକୁ ସମ୍ଭାଳି ପାରିଲେନି। ଦୁଃଖରେ ଭାଙ୍ଗିପଡ଼ି ସେମାନେ ଶେଷରେ ନିଜ ବୋହୂକୁ ସେହି ଭୟଙ୍କର ସତ୍ୟ କହିଦେଲେ। କିନ୍ତୁ ସୁଭଦ୍ରା ହତାଶ ହେଲେନି, ବରଂ ସେ ମନେ ମନେ ସଂକଳ୍ପ କଲେ ଯେ ସେ ଯେକୌଣସି ମତେ ନିଜ ସ୍ୱାମୀଙ୍କୁ ରକ୍ଷା କରିବେ। ଆଉ ସେଥିପାଇଁ ସେ ଏକ ଆଧ୍ୟାତ୍ମିକ ସୁରକ୍ଷା କବଚ ତିଆରି କରିବାକୁ ଲାଗିଲେ। ଆଉ ଦେଖନ୍ତୁ, କେତେ ଚମତ୍କାର ଭାବରେ ସେ ଏକ ବହୁସ୍ତରୀୟ ସୁରକ୍ଷା ବଳୟ ତିଆରି କଲେ, କେବଳ ଚାରୋଟି ସରଳ ଜିନିଷକୁ ନେଇ। କିନ୍ତୁ ତା ପଛରେ ଥିଲା ଅତୁଟ ବିଶ୍ୱାସର ଏକ ଦୁର୍ଗ। ଆଉ ଶେଷରେ ସେହି ଦିନ ଆସି ପହଞ୍ଚିଲା, ଯେଉଁଦିନ ଭବିଷ୍ୟବାଣୀ ସତ ହେବାର ଥିଲା। ସେଦିନ ପାତାଳ ଲୋକର ଶକ୍ତିମାନେ ତାଙ୍କ ସ୍ୱାମୀଙ୍କ ଜୀବନ ନେବାକୁ ଆସିଲେ। ସବୁଠାରୁ ପ୍ରଥମେ ଆସି ପହଞ୍ଚିଲେ ମୃତ୍ୟୁର ଦେବତା ଯମଙ୍କର ଦୁଇଜଣ ଦୂତ, ଯମଦୂତ। କିନ୍ତୁ ସେମାନଙ୍କ ରାସ୍ତା ରୋକିଦେଲା ସେହି ପବିତ୍ର ତୁଳସୀ ଗଛ। ମାନେ ଗଛଟି ନିଜେ ଏକ ଅଦୃଶ୍ୟ ପ୍ରାଚୀର ଭଳି ଠିଆ ହୋଇଗଲା ଆଉ ସେମାନଙ୍କୁ ବିଫଳ ହୋଇ ଫେରିଯିବାକୁ ପଡ଼ିଲା। ଏଥିରେ ଯମରାଜ ତ ପୁରା କ୍ରୋଧିତ ହୋଇଗଲେ। ସନ୍ଧ୍ୟା ସମୟରେ ସେ ଆଉ ଚାରିଜଣ ଶକ୍ତିଶାଳୀ ଦୂତଙ୍କୁ ପଠାଇଲେ। ହେଲେ ଏଥର କ'ଣ ହେଲା? ସେମାନଙ୍କ ସାମ୍ନାକୁ ଆସିଲା ସେଇ ଦୀପର ଶିଖା ଆଉ ପବିତ୍ର ଜଳ। ଦୁଇଟି ସାଧାରଣ ଜିନିଷର ମିଳିତ ଶକ୍ତି ସେମାନଙ୍କୁ ପୁଣି ଥରେ ପରାସ୍ତ କରିଦେଲା। ଦୁଇ ଦୁଇଥର ବିଫଳତା। ଏବେ ଯମରାଜଙ୍କ କ୍ରୋଧର ସୀମା ରହିଲାନି। ଏଥର ସେ ତାଙ୍କର ଆଠ ଜଣ ସବୁଠାରୁ ଶକ୍ତିଶାଳୀ ଯୋଦ୍ଧାକୁ ପଠେଇଲେ। କିନ୍ତୁ ପୁଣି ସେଇଆ ହେଲା। ଦୂତମାନଙ୍କୁ ପୁଣି ଥରେ ଅଟକିବାକୁ ପଡ଼ିଲା। ଆଉ ଏଥର କାରଣ ଥିଲା ସେହି ପବିତ୍ର ଗାଈ। ସେ ସେମାନଙ୍କୁ ଗୋହତ୍ୟାର ଭୟଙ୍କର ପାପ ବିଷୟରେ ଚେତେଇ ଦେଲା, ଯାହା ଏକ ସର୍ବୋଚ୍ଚ ଆଧ୍ୟାତ୍ମିକ ଅପରାଧ। ତେବେ ଏବେ ବୁଝିପାରୁଥିବେ ଯେ ସୁଭଦ୍ରାଙ୍କର ପ୍ରତ୍ୟେକଟି ସୁରକ୍ଷା କବଚ କାମ କରିଥିଲା। ପରିସ୍ଥିତି ଏମିତି ହେଲା ଯେ ଶେଷରେ ଚୂଡ଼ାନ୍ତ ମୁକାବିଲା ପାଇଁ ମୃତ୍ୟୁର ଦେବତା ଯମରାଜଙ୍କୁ ନିଜେ ଆସିବାକୁ ପଡ଼ିଲା। ସୁଭଦ୍ରାଙ୍କର ଏତେ ଭକ୍ତି ଆଉ ପ୍ରଶଂସା ଦେଖି ୟମରାଜ ବହୁତ ପ୍ରସନ୍ନ ହୋଇଗଲେ ଆଉ ଖୁସିରେ ଅଜାଣତାରେ ହିଁ ତାଙ୍କୁ ଏକ ଶକ୍ତିଶାଳୀ ଆଶୀର୍ବାଦ ଦେଇଦେଲେ। ଆଉ ସୁଭଦ୍ରା ତୁରନ୍ତ ହିଁ ସୁଯୋଗକୁ ଚିହ୍ନି ପାରିଲେ। ସେ ଯମରାଜଙ୍କୁ ନିଜ ଆଶୀର୍ବାଦକୁ ହିଁ ତାଙ୍କ ବିରୁଦ୍ଧରେ ଏକ ଅସ୍ତ୍ର ଭଳି ବ୍ୟବହାର କରି ତାଙ୍କୁ ସମ୍ପୂର୍ଣ୍ଣ ନିରୁତ୍ତର କରିଦେଲେ। ଏବେ ଯମରାଜ ନିଜ କଥାରେ ବାନ୍ଧି ହୋଇଗଲେ। ସେ ନିଜର ପରାଜୟ ସ୍ୱୀକାର କଲେ ଏବଂ କେବଳ ସୁଭଦ୍ରାଙ୍କୁ ନୁହେଁ, ବରଂ ସମଗ୍ର ମାନବ ଜାତି ପାଇଁ ଏକ ବରଦାନ ଦେଲେ। ଭଗବାନ କୃଷ୍ଣ ଏହି କାହାଣୀକୁ ଶେଷ କରି କହିଲେ ଯେ ଯେଉଁ ଘରେ ଏହି ଚାରୋଟି ସରଳ ନିୟମ ପାଳନ କରାଯାଏ, ସେହି ଘରକୁ ଯମଦୂତ କେବେ ବି ପ୍ରବେଶ କରିପାରିବେ ନାହିଁ ଏବଂ ସେ ଘର ସବୁବେଳେ ଦୁଃଖ ଓ ଦାରିଦ୍ର୍ୟରୁ ମୁକ୍ତ ରହିବ। ଏହି କାହାଣୀଟି ଆମକୁ ଗୋଟିଏ ବଡ଼ କଥା ମନେ ପକେଇ ଦିଏ ଯେ ସାଧାରଣ ଦିଶୁଥିବା ପରମ୍ପରା ପଛରେ ବି ଅସାଧାରଣ ଜ୍ଞାନ ଆଉ ଶକ୍ତି ଲୁଚି ରହିଥାଇପାରେ। ଟିକେ ଭାବିଲେ ଆମର ଏମିତି ଆଉ କେତେ ପରମ୍ପରା ଥିବ, ଯାହା ପଛରେ ଏମିତି ବଡ଼ ବଡ଼ କାହାଣୀ ଲୁଚି ରହିଥିବ କି?